ସାର୍ ଗୋଟେ କଥା କହିବି ଖରାପ ଭାବିବେନି। କୁହ। ଏ ଯେ ସବୁ ଝିଅ ମାନେ ସାର୍ ମୁଁ ଆପଣଙ୍କ ଗୋଟେ କଥାଟା ଖରାପ ଭାବିବେନି। କୁହନ୍ତୁ। ଯେ ଝିଅ ମାନେ ଅଛନ୍ତି ଏକଲା ରହିବାକୁ ପସନ୍ଦ କରନ୍ତି ବାହାଘର ପରେ। ତମ ସମାଜରେ ପଢୁଛ? କଥା ବି ଖରାପ ଭାବିବେନି। କୁହ। ଝିଅମାନେ ଅଛନ୍ତି ଏକଲା ରହିବାକୁ ପସନ୍ଦ କରନ୍ତି କାଟିଲେ ତ କାଟିଲେ ତ ହଉରା ଆପଣ କହିବ ନା ନାଇଁ? କଣ ଆକାଶରେ ତାରା ଗଣୁଛ ନା କଣ? ଚାଲ 1 2 3 ସାର୍ ଗୋଟେ ପ୍ରଶ୍ନ ପଚାରି ଖରାପ ଭାବିବେନି। କୁହନ୍ତୁ। ବାହାଘର ପରେ ଝିଅମାନେ କାହିଁକି ଅଲଗା ପସନ୍ଦ କରନ୍ତି, ପରିବାର ଭାଙ୍ଗି ଦିଅନ୍ତି କଣ ପାଇଁ? ତା କାରଣଟା ସାର୍ ଗୋଟେ କୋଶ୍ଚିନ୍ ପଚାରି ଖରାପ ଭାବିବିନି। କୁହନ୍ତୁ। ବାହାଘର ପରେ ଝିଅମାନେ କାହିଁକି ଅଲଗା ପସନ୍ଦ କରନ୍ତି, ପରିବାର ଭାଙ୍ଗି ଦିଅନ୍ତି କଣ ପାଇଁ? ଏମିତି କାହିଁକି ହୁଏ? ଏମିତି କାହିଁକି ହୁଏ? ଆଜ୍ଞା। ତ ରେଡ୍ଡି ବଢିଆ ପ୍ରଶ୍ନଟେ ପଚାରିଲ। 50 ଥର ଭାବିକି 50ଟା ଟେକ୍ ନେଇ ପଚାରିଲ। ୟାର ଗୋଟେ ଉତ୍ତର ହଉଛି ବାହାଘର ପରେ ସବୁ ଝିଅ ମାନେ ଚେଞ୍ଜ କରନ୍ତିନି, ଏମିତି ମାନେ ଅଲଗା ରହିବାକୁ ଚେଷ୍ଟା କରନ୍ତିନି। ଆଉ ସବୁ ଝିଅ ଖରାପ ବି ନୁହନ୍ତି। ମୋଷ୍ଟଲି ଏଇଟା କରନ୍ତି ଏଥିପାଇଁ ସେମାନେ ତାଙ୍କ ଫ୍ରିଡମ୍ ଚାହାନ୍ତି। ସେମାନେ ଭାବନ୍ତି ଯେ ଏଇଥିରେ ଫ୍ରିଡମ୍ ଅଛି, ଆମେ ଅଲଗା ରହିଲେ ଆମେ ଫ୍ରିଡମ୍ ପାଇବୁ, ଯୋଉଟା କି ଭଲ ନୁହେଁ। ଘରେ ରହିକି ମଧ୍ୟ ତମେ ଫ୍ରିଡମ୍ ପାଇପାରିବ କେମିତି ନା ଯଦି ତମେ ପରିବାର ସହିତ ମିଳିମିଶିକି ଚଳିଲ, ଆଉ ସମସ୍ତଙ୍କୁ ବହୁତ ଭଲ ପାଇବା ଦେଲ, ତ ତମେ ଯାହାବି ଫ୍ରିଡମ୍ ଚାହୁଁଛ ସେମାନେ ତମକୁ ଫ୍ରିଡମ୍ ଦେବେ। ସମସ୍ତେ ଭାବନ୍ତି ଯେ ନାଇଁ ଏଇଟା ମୁଁ ନୂଆ ଘରକୁ ଆସିଲି, ତ ମୁଁ ମୋ ହିସାବରେ ଚାଲିପାରିବିନି, ଏମାନଙ୍କ ହିସାବରେ ଚାଲିବାକୁ ପଡିବ, ତ ମତେ ଫ୍ରିଡମ୍ ଦରକାର। ସେଥିପାଇଁ ଷ୍ଟାର୍ଟିଂରୁ ସେ ମାଇଣ୍ଡ ସେଟ୍ କରିଥାନ୍ତି ଯେ ନାଇଁ ମତେ ଅଲଗା ହବାର ଅଛି, ଯୋଉଟା କି ରଙ୍ଗ। ଓକେ। ଆଉ ବହୁତ କେସ୍ ଏମିତି ଅଛି, ବହୁତ କେସ୍ ହୁଏ ଯୋଉଥିପାଇଁ ପୂର୍ବରୁ ମାଇଣ୍ଡ ମେକଅପ୍ କରିସାରିଥିବେ ଯେ ନାଇଁ ମୁଁ ଅଲଗା ରହିବି। ଓକେ, ସେଇଟା ସେ କାହାକୁ ଜାଣିବାକୁ ଦିଅନ୍ତିନି, କିନ୍ତୁ ଧୀରେ ଧୀରେ ସେଇଟା କରିଦିଅନ୍ତି, ଯୋଉଟା କି ରଙ୍ଗ। ହୋପ୍ କି ତମେ ତମ ଉତ୍ତର ପାଇଯାଇଥିବ। ଓକେ, ଥ୍ୟାଙ୍କ ୟୁ। खाना अच्छा है, मैंने ट्राई किया हुआ है वाजवान, और वहाँ का जो रोगन जोश है वो उसके आसपास नहीं है, बट दिल्ली में ऐसा मिल जाना बुलू बहुत बड़ी बात है। नहीं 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 जो यखनी की ग्रेवी होती है ना, ये मुझे बहुत ज्यादा बढ़िया नहीं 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 सॉरी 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 नहीं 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 सॉरी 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 I love you. I love you. तो गोटे मुवी पड़ी कर्म, माने बहुत दिन है पड़ानी। भुवनेश्वर को मुझे मुवी देखा को समय जमा भी है, तो मुझे भाई मिस होगला, कि समस्ते एत भल रिव्यू दौले, मोर भी इच्छा होता देखापी। तो मुझे देखिए पुरी रे पड़ी, पुरी रे आमर ये पाखे पड़ी, टाउन हॉल पड़ी। से फाइनाली डिसाइड कली नाई जीवा देखा कौन है। तो कर्म मुवीर टिकेट मो हाथ में अच्छी। आज आम जाऊँ कर्म देखा, से माहौल केमी अच्छी, आ मुवी केमती लगे देखिले जना पड़ो। तो सेठिकार किसी क्लिप किसी शॉट आम नवा आगु, आज ही देखा कर्म स्ट्रेट। तो एबे बाहर आम मुवी देखापी, चलतु जीवा कर्म मुवी देखा।
ଆପଣଙ୍କ ସମ୍ମୁଖକୁ ଆଣୁଛୁ ଏହା ଆମେ ଆଉ ସମର୍ପଣରେ ରହିବୁ ନାହିଁ। ଜୟ ଜଗନ୍ନାଥ। ସତ୍ତ୍ୱେ ଆପଣଙ୍କ ମନୋରଞ୍ଜନ କରିବା ପାଇଁ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସିନେମା କର୍ମ ପ୍ୟାନ୍